दिन जेतिके गड़ुछि धामनगर राजनीतिर उष्मता सेतिके बढ़ुछि। एबे लोकंक पाखरे रहिछि क्षमता, काहाकु जितेइबे काहाकु हरेइबे। आज आमे अछु पधानी पंचायतर वार्ड नंबर 2 रे। लोकंक मूड परखिबा केमिति रहिछि धामनगर रो फाइट। आमे ए पधानी पंचायत रे अछु। आम सहित शताधिक महिला पुरुष एवं युवगोष्ठी मध्य अछंती। आशा भरोसा एवं विश्वास कहा उपरे रहिबो, काहेकि ना मैदान रे एथर ओल्हैछंती दुई युवा नेता। जदि गोटे पटे आमे देखिबा बीजेडी रो मध्य बेस टाणुआ नेत्री मध्य एबे मैदान ओल्हैछंती, एवं आउ गोटे पटे सूरज सूर्यवंशी मध्य ओल्हैछंती। लोकंकर कोन रहिछि आशा, कहा उपरे से भरोसा करिबे, ତାଙ୍କର କ'ଣ ରହିଛି ମୁଡ୍, ତାଙ୍କ ସହିତ ଆଜି କଥା ହେବା। ମ୍ୟାଡ଼ାମ, ଲୋକଙ୍କର ଭରସା ଗୋଟେ ଥାଏ, ଯିଏ ଆମର ନେତା ହେବ ସିଏ ଆମ ପାଇଁ କାମ କରିବ। ଆପଣ ଏଥର କେଉଁ ଭଳିଆ ପ୍ରାର୍ଥୀଙ୍କୁ ଚୟନ କରିବେ? ଆମେ ସୂରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ ଭାବେ ଚୟନ କରୁଛୁ, ଯେହେତୁ ସେ ଜଣେ ପଢୁଆ ପିଲା ବା ତାଙ୍କର ପିତା ବି ଚାଲିଯାଇଛନ୍ତି। ଆମେ ତାଙ୍କୁ ଭରସା ବି କରୁଛୁ, ସେ ବି ସୁଖ ଦୁଃଖର ସାଥୀ ବି ଅଛନ୍ତି। ଆମ ପଞ୍ଚାୟତ ପ୍ରଧାନ ପଞ୍ଚାୟତ ହେଉଛି ପାଣି ଏରିଆ ପଞ୍ଚାୟତ, ସେ ବି ଆମ ପାଇଁ ବହୁତ ଲୋକଙ୍କୁ ବି ସହଜ ସହଜ ଦେଇଛନ୍ତି। ବର୍ଷା ବନ୍ୟା ହେଲେ ସେମାନେ ଚୁଡ଼ା ଚାଉଳ ମଧ୍ୟ ଲୋକମାନଙ୍କୁ ସୁଯୋଗ ଆଣିକି ଯୋଗାଇ ଦେଇଛନ୍ତି। ତାଙ୍କୁ ଆମେ ଚାହୁଁଛୁ ଯେ ବିପୁଳ ମାତ୍ରାରେ ଭୋଟ ଦେଇ ଆମେ ତାଙ୍କୁ ଜିତେଇବା ପାଇଁ। ଗୋଟେ କଡ଼ା ଟକ୍କର ହେବ, କାହିଁକି ନା ବିଜେଡ଼ି ଗୋଟେ ପଟେ ଅଛି, ବିଜେପି ଗୋଟେ ଅଛି, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କୁ ଲାଗୁଛି ଏଥର କଡ଼ା ଫାଇଟ୍ ହେବ, ହେଭି ୱେଟ୍ ଯେତେବେଳେ ଓହ୍ଲାଇଛନ୍ତି? ହଁ, ହେବ, ନିଶ୍ଚୟ ହେବ। ସୂରଜ ସୂର୍ଯ୍ୟବଂଶୀ ହିଁ ଏ ଧାମନଗର ଧାମନଗର ବ୍ଲକରେ ହିଁ ବିଜୟ ଲାଭ କରିପାରିବେ। ଯେତେବେଳେ ଆପଣ କହିପାରିବେ ବିଧାୟକ, ଯେତେବେଳେ ଦିବଂଗତ ବିଧାୟକ ମଧ୍ୟ ଥିଲେ, ଯେତେବେଳେ ବିଷ୍ଣୁ ସେଠୀଙ୍କ କଥା କହିବା, ଏବେ ପୁଅ ଯେତେବେଳେ ମୈଦାନରେ ଓହ୍ଲାଇଛନ୍ତି, ସେତେବେଳେ କ'ଣ ଲାଗୁଛି, ଆଶା କେମିତି ରଖିଛନ୍ତି ଜଣେ ୟଙ୍ଗ ଯେତେବେଳେ ଯୁବ ନେତା ସାମ୍ନାକୁ ଆସୁଛନ୍ତି? ଆମେ ଆଶା ରଖିଛୁ ଜିତିବ ବୋଲି, ସୂର୍ଯ୍ୟ ଜିତିବ ବୋଲି ଆଶା ରଖିଛୁ। କାରଣ ଆମର ସେ ସବୁ ସୁଖ ଦୁଃଖର ସାଥୀ ହେଇଛନ୍ତି ବିଷ୍ଣୁ ସେଠୀ, ସିଏ ତ 2 ବର୍ଷ ହେଲା ଥିଲେ, ଆଉ ସିଏ ଚାଲିଗଲା ପରେ ତାଙ୍କ ପୁଅ ଏବେ ଷ୍ଟାଣ୍ଡ କରିଛନ୍ତି। ସମସ୍ତଙ୍କର ଆଶା ରହିଛି, କାହିଁକି ନା ଯୁବ ନେତା ଯେତେବେଳେ ଓହ୍ଲାଇଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଓହ୍ଲାଇଛନ୍ତି, ଆଉ କିଛି ଜଣ ମଧ୍ୟ ଆମ ସହିତ ସାମିଲ ଅଛନ୍ତି ପୁରୁଷମାନେ, ତାଙ୍କ ସହିତ କଥା ହେବା, ଯେଉଁମାନେ ଏଠିକାର ଗ୍ରାମବାସୀ। ସାର୍ କ'ଣ କହିବେ ଏଥର, ଯେହେତୁ ଗୋଟେ ପଞ୍ଚାୟତ ନିର୍ବାଚନ ଧାମନଗରରେ ବେଶ କଡ଼ାକଡ଼ି ଫାଇଟ୍ ହୁଏ, ପୂର୍ବରୁ ବାଇ ଇଲେକ୍ସନ୍ ମଧ୍ୟ ଆମେ କେତେବେଳେ ଦେଖିଛନ୍ତି, ତ ଏଥର ଯେଉଁ ରାଜନୀତିର ପାଣିପାଗ କେଉଁ ଆଡ଼କୁ ଢଳିବ? ଆଉ ପଦାରୀ ପଞ୍ଚାୟତରେ ଅଶୋକ ପାଣ ଯେ ବିଜେପିର ପ୍ରାର୍ଥୀ, ସେ ସରପଞ୍ଚ ପ୍ରାର୍ଥୀ, ସେ ଆମ ପ୍ରଧାନ ସବୁ ପ୍ରକାର ସୁଖ ଦୁଃଖର ସମସ୍ତଙ୍କର ସାହା ହେଇଛନ୍ତି। 20 ବର୍ଷ ହେଲା ସରପଞ୍ଚରେ ସେ ଅଛନ୍ତି। ତାପରେ ବିଷ୍ଣୁ ସେଠୀ ଭାଇ ଅକାଳ ମୃତ୍ୟୁ ପରେ ତାଙ୍କ ପୁଅ ଛିଡ଼ା ହେବା ଦୃଷ୍ଟିରୁ ଆମେ ସମସ୍ତେ ତାଙ୍କ ପରି ସମର୍ଥ ଦେଉଛୁ, ପ୍ଲସ୍ ବିଜେପି ହିଁ ଜିତିବା ଦରକାର। ଆମ ଏଠି ଯାହା ଉନ୍ନତିମୂଳକ କାର୍ଯ୍ୟ କରିଛି ବିଜେପି ହିଁ କରିଛି। ଦାମନଗର ବ୍ଲକରେ ଯାହା ଉନ୍ନତିମୂଳକ ସବୁ କାମ ହେଇଛି ବିଜେପି ଦ୍ୱାରା ହିଁ ହେଇଛି। ବିରୋଧୀ ଯାହା କହୁଛନ୍ତି ସେ ସବୁ ମିଥ୍ୟା। କେନ୍ଦ୍ରରୁ ଯାହା ଯୋଜନା ଆସୁଛି ସବୁ ବିଜେପିରେ ଆସୁଛି, ଆସିଲା ପରେ ସେମାନେ ତାଙ୍କ ବିରୋଧୀମାନେ ତାଙ୍କ ନାଁ କହିକି କେନ୍ଦ୍ର ଯୋଜନା ସେମାନେ ନାଁ କହିକି ଏଠି ଆମର ପ୍ରାର୍ଥୀମାନଙ୍କୁ ବି ସେମାନେ ଭୋଟ ଘୁସ୍କଉଛନ୍ତି, ଭୋଟ କରୁଛନ୍ତି, ଯାହା କରିବା କଥା ସେମାନେ କହୁଛନ୍ତି। କିନ୍ତୁ ଆମର ବିଜେପି ହିଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରୁଛି, ଆମେ ବିଜେପି ହିଁ ମାନୁଛୁ। ପ୍ରାର୍ଥୀ ଯେତେବେଳେ ମୈଦାନକୁ ଓହ୍ଲାନ୍ତି ଏବଂ ନିର୍ବାଚନ ଯେତେବେଳେ ସରଗରମ ହୁଏ, ସମସ୍ତଙ୍କ ପ୍ରାର୍ଥୀଙ୍କର ଗୋଟେ ଆଶା ଦେଇଥାନ୍ତି, ଭରସା ଦେଇଥାନ୍ତି। ମୋ ସାର୍, ଆପଣ କ'ଣ କହିବେ, ଯେତେବେଳେ ପ୍ରାର୍ଥୀମାନେ ଆସୁଛନ୍ତି ସେତେବେଳେ କ'ଣ ଏଥର ପଞ୍ଚାୟତବାସୀଙ୍କ ପାଇଁ କ'ଣ ଆଶା ଦେଉଛନ୍ତି? ଆଶା ତ ସମିସ୍ତିକର, ଆମର ହେଉଛି ସୁରଜ ବହୁତ ସଂଖ୍ୟାରେ ଭୋଟ ଜିତିବ। କ'ଣ କରିବେ ପଞ୍ଚାୟତର ଉନ୍ନତିମୂଳକ କାମ? ଉନ୍ନତିମୂଳକ କାମ ବହୁତ କାମ ଅଛି, ବାପାଙ୍କର ଅଧୁରା ଅଛି, ତ ତାଙ୍କ ବାପାଙ୍କର ଯାହା କାମ ବାକି ଅଛି ସେ ନିଶ୍ଚୟ ହିଁ କରିବେ, ଆମେ ତାଙ୍କ ଉପରେ ଏତିକି କୃତଜ୍ଞତା। ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଲୋକଙ୍କର ଅପେକ୍ଷା ଅଛି। ସାର୍, ଏଥର ଯେତେବେଳେ ଧାମନଗର ଫାଇଟ୍ ହେଉଛି ସେତେବେଳେ ସମସ୍ତଙ୍କର ଗୋଟେ ଆଶା ଅଛି, ଯେହେତୁ ଗୋଟେ ପଟେ ପଲ୍ଲା ଭାରି ମଧ୍ୟ ରହୁଛି, ଶାସକ ଦଳ ମଧ୍ୟ ବେଶ ଜୋରସୋର ବର୍ତ୍ତମାନ ପ୍ରଚାର ପ୍ରସାର ଲାଗିଛି, ସବୁ ଦଳ ବର୍ତ୍ତମାନ ଅଙ୍କ କଷାକଷି ଚାଲିଛି, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? ଆମର ଧାମନଗର ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ନିୟ, କିନ୍ତୁ ଯେଉଁ ଯେଉଁ ଜାଗାରେ ଉପନିର୍ବାଚନ କରା ହେଇଗଲା ସେଗୁଡ଼ିକ ସବୁ ବାପ ମରିଗଲା, କାହାର ସ୍ୱାମୀ ମରିଗଲା, ସେମାନେ ପାଇଲେ। ଏଠି ଠିକ୍ ସେଇଭଳି ବାପ ମରିଥିବା ଛେଉଣ୍ଡ ସୁରଜ ସେଠିକୁ ଆମେ ବିପୁଳ ଭାବରେ ବିଜୟୀ କରିମୁ, ଏଥିରେ କିଛି ଅସମ୍ଭବ ନାହିଁ। ହଁ,
ସମସ୍ତେ ବିପୁଳ ଭାବରେ ବିଜୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋସା ଆପଣ ଟିକେ ଆସନ୍ତୁ, କେତେ ବର୍ଷ ହେଲାଣି ଆପଣ ଭୋଟ ଦେଲେଣି ଏଇଠି? ଆମର ଭୋଟ ଆମର ହେଲା ବୋଲେ 60 ବର୍ଷ। ଆଚ୍ଛା, କ'ଣ ଦେଖିଛନ୍ତି, କେମିତି ବଦଳିଛି ଗାଁର ଚିତ୍ର? ହଁ, ବହୁତ ବଦଳିଛି, ବହୁତ ବଦଳିଛି ଗାଁର। ହଁ, ଏଥର ଭୋଟ କ'ଣ କହୁଛି? ଭୋଟ ଆମର ସେଇ ଭୋଟ ପାଇବ ଆମର ସୁରଜ ପାଇବ। ଯେତେବେଳେ ବିଷ୍ଣୁ ସେଠୀ ଥିଲେ କାମ କରି ବହୁତ କାମ କରୁଛନ୍ତି। ହଁ, ଆଗରୁ ଆମେ ଧାମନଗରକୁ ଏଇ ବିଲ ବାଟରେ ଯାଉଥିଲୁ କାନ୍ଧେଇକିନି, ସେତେବେଳେ ମନମୋହନ ସାମୁ ଥିଲୁ ନା, ସେ ରୋଡ଼ ସେ କରିଥିଲି। ଏଇ ଧାମନଗରକୁ ଯିବୁ, ଡଙ୍ଗା ଥିବ, ଆମେ ଅଟା ଚାଉଳ ଭାରି ଘିଞ୍ଚିକି ଆସିବୁ ନା, ଆଉ ସେସବୁ ଆମର ବର୍ତ୍ତମାନ ମନମୋହନ ସାମୁ କିଛି କରିଥିଲା, ତାପରେ ଇଏ ଆସିକିନି ସବୁ ଇଏ ରାସ୍ତାଘାଟ ସବୁ ହେଲା। ହଁ, ଲୋକ ଏଠି ପ୍ରାୟ ସମସ୍ତଙ୍କର ଆଶା ଅଛି, କିନ୍ତୁ ଲୋକ ଭଦ୍ରକ କଥା ଯଦି କହିବା ଚାଷବାସରେ ବେଶ ଲୋକମାନେ ନିର୍ଭର କରିଥାନ୍ତି। ବିଷ୍ଣୁ ସେଠୀ ଥିଲେ, ତାପରେ ପୁଅ ମଇଦାନକୁ ଓହ୍ଲାଉଛନ୍ତି, ସେପଟେ ସମସ୍ତଙ୍କର ଗୋଟେ ଆଶା ମଧ୍ୟ ଅଛି, ସେପଟେ ଶାସକ ଦଳର ପଲା ମଧ୍ୟ ଭାରି ଅଛି, କଡ଼ା ଟକ୍କର ହବ। ଆପଣ ଜଣେ ଅଭିଜ୍ଞ ଭୋଟର ହିସାବରେ କ'ଣ ଚିନ୍ତା କରୁଛନ୍ତି, କେମିତି ଦେଖୁଛନ୍ତି? ନା, ଟକ୍କର ତ ନିଶ୍ଚିତ ହବ, କିନ୍ତୁ ଆମର ପୂର୍ବତନ ଯିଏ MLA ଥିଲେ ମରିଗଲେ ବିଷ୍ଣୁ ସେଠୀ, ତାଙ୍କ ପୁଅ ଜଣେ ଦକ୍ଷ ଯୁବନେତା ଏବଂ ପାଠ ପଢ଼ୁଆ ଏଜୁକେଟେଡ୍ ପିଲା ଅଛି, ତେଣୁକରି ଆମେମାନେ ସେଇଆଙ୍କୁ ହିଁ ଆମ ଧାମନର ପାଇଁ ଆମେ ଭାବୁଛୁ। ସିଏ ଜିତିଲେ ନିଶ୍ଚିତ ଆମ ଧାମନର ଏରିଆଟା ହବ ଗୋଟେ ବନ୍ୟା ପ୍ରଭାବିତ ଏରିଆ। ଆମର ଏଠି ବହୁତ ମାନେ ବୈତରଣୀ ନଦୀର ସବୁ ଏସ୍କେପ୍ ଅଛି, ଯାହାକି ଆମେ ବନ୍ୟାରେ ଉବୁଟୁବୁ ହେଉଛୁ। ସିଏ ଆସିଲେ ନିଶ୍ଚିତ ଯୁବନେତା ଜଣେ ସିଏ ଧାଁ ଧପଡ଼ କରି ସମସ୍ତଙ୍କ କଥା ବୁଝିପାରିବେ, ଘର ଘର କା ଗାଁ ଗାଁ କା ପଶି। ଏବେ କେମିତି କ'ଣ ପ୍ରାର୍ଥୀ, କେତେ ଜଣ ଆସିଲେଣି, ଆପଣଙ୍କୁ କ'ଣ କ'ଣ ଭରସା ଦେଉଛନ୍ତି, ଉନ୍ନତି କ'ଣ କରିବେ? ନା, ପ୍ରାର୍ଥୀ ତ ଆମ ପାଖକୁ କେହି ଆସିନାହାନ୍ତି, ବିଜେଡ଼ିରେ ଯିଏ ଦେଇଛନ୍ତି ନୂଆ ପ୍ରାର୍ଥୀ ସିଏ ଜଣେ ସ୍ୱୟଂସହାୟକ ଗୋଷ୍ଠୀର କ'ଣ ଆମେ ଶୁଣିବାକୁ ପାଉଛୁ, ସମ୍ପୂର୍ଣ୍ଣ ନୂଆ। ଆଉ ସିଏ ବି ଧାମନରେ କେତେଟା ଧାମନର ବ୍ଲକର କେତେଟା ପଞ୍ଚାୟତ ବି କହିପାରିବେନି ମୁଁ ଯାହା ଭାବୁଛି। ତେଣୁକରି ସୁରଜ କିନ୍ତୁ 2011 ମସିହାରୁ ହଁ ବୁଲିଛନ୍ତି, ବାତ୍ୟା ବନ୍ୟା ସମୟରେ ଚୁଡ଼ା ଚାଉଳ ଗାଁ ଗାଁ ବୁଲିକି ଦେଇଛନ୍ତି, ତାଙ୍କର ପରିଚିତ ଅଛି, ତାଙ୍କ ସେ କିଛି ମାନେ ଅଭିଜ୍ଞତା ଅଛି ଧାମନର ଉପରେ, କିନ୍ତୁ ଅବନ୍ତୀ ଦାସର କୌଣସି ଅଭିଜ୍ଞତା ନାହିଁ। ନିଶ୍ଚିତ 100% ଭରସା, ନିଶ୍ଚିତ ସେ ଜଣେ ଯୁବନେତା। ବର୍ତ୍ତମାନ ଯୁବନେତାଙ୍କ ଚର୍ଚ୍ଚା ବେଶ ହେଉଛି, କାହିଁକିନା ଯୁବନେତା ପୂର୍ବରୁ ଆସିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କ ସୁଖ ଦୁଃଖର ସାଥୀ ହେଇଛନ୍ତି। ଯେତେବେଳେ ସାର୍ ଯୁବନେତାଙ୍କୁ ସମସ୍ତେ ଆଶା କରୁଛନ୍ତି, କିନ୍ତୁ ସମସ୍ତଙ୍କର ପ୍ରାର୍ଥୀ ବର୍ତ୍ତମାନ ବିଜୟ ଲାଭ କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି, କେହି କାହାକୁ ମାନେ ହରାଇବା ପାଇଁ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି, କିନ୍ତୁ ଧାମନଗରର ଫାଇଟ୍, ଇଏ ଯେଉଁ ବଡ଼ ବ୍ୟାଟେଲ୍ ଚାଲିଛି, ଆଉ କିଛି ଦିନ ଅପେକ୍ଷା, କ'ଣ ରହୁଛି ରାଜନୀତିର ପାଣିପାଗ? ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ଜାଗାରେ ପହଞ୍ଚିଛନ୍ତି, ଇଏ BJP ଗଡ଼ କହିଲେ କିଛି ଭୁଲ ହେବନି। ଏଠି ଯେ ସ୍ଥାନୀୟ ନେତା ଅଶୋକ କୁମାର ପୁହାଣ, ଇଏ 4 ଟର୍ମ ସରପଞ୍ଚ ବର୍ତ୍ତମାନ ବି ଅଛନ୍ତି, ଆଜି ଯାହା ବିକାଶ ଦେଖୁଛନ୍ତି ପ୍ରଧାନୀ ପଞ୍ଚାୟତରେ ତାଙ୍କରି ଦ୍ୱାରା ହିଁ ହେଇଛି। ସେତେବେଳେ BJP ବରିଷ୍ଠ ନେତା ମନମୋହନ ସାମଲ ରାଜସ୍ୱ ମନ୍ତ୍ରୀ ଥିଲେ, ଆଜି ରାସ୍ତା କୁହନ୍ତୁ, ସ୍କୁଲ କୁହନ୍ତୁ, ଯେକୌଣସି ସୁବିଧା, ଆମେ ପ୍ରଧାନୀରୁ ଜାହାଙ୍ଗୀର ପର୍ଯ୍ୟନ୍ତ ଯାଇପାରୁନଥିଲୁ, ସେଠି ଏତେ ଲେଖା ପାଣିରେ ଆମେ ପଶି ଯାଉଥିଲୁ, କିନ୍ତୁ ତାଙ୍କରି ସମୟରେ ହିଁ ଏ ରାସ୍ତା ଗମନାଗମନ ସୁବିଧା ସବୁ ମନମୋହନ ସାମଲ ପିରିୟଡ଼ରେ ହିଁ ହେଇଛି। ବାକି ରହିଲା ବିଷ୍ଣୁ ଭାଇଙ୍କ କଥା, ବିଷ୍ଣୁ ଭାଇ ଯେତେ ଦିନ ବିଧାୟକ ଥିଲେ ମନମୋହନ ଭାଇଙ୍କ ଯେଉଁ କାମ ସବୁ ଅଧୁରା କାମ ଗୁଡ଼ାକ ସେ କରିଥିଲେ। ଆଉ ଯେଉଁ ପ୍ରାର୍ଥୀଙ୍କ କଥା କହିବା, ଯଦି ଯେଉଁ ପ୍ରାର୍ଥୀମାନେ ଆଜି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, ସମସ୍ତଙ୍କୁ ଦେଖିବାକୁ ଗଲେ ସୁରଜ ହେଉଛନ୍ତି ସବୁଠାରୁ ମାନେ ଶିକ୍ଷାରେ ଦେଖିଲେ, ସବୁ କଥାରେ ଦେଖିଲେ ସୁରଜ, ମୋ ହିସାବରେ, ମୋ ବ୍ୟକ୍ତିଗତ ହିସାବରେ ମୁଁ ଯାହା ଭାବୁଛି, ସୁରଜ ହିଁ ଏ ନିର୍ବାଚନ ଯିଏ ଲଢ଼ୁଛନ୍ତି ସମସ୍ତଙ୍କ ଅପେକ୍ଷା ଭଲ ପ୍ରାର୍ଥୀ ଅଟନ୍ତି। ଆଚ୍ଛା, ସୁରଜଙ୍କ ଉପରେ ସବୁ ବିଶ୍ୱାସ ଭରସା ଅଛି, ସିଏ ଆଗାମୀ ଦିନରେ ନିର୍ବାଚିତ ହୋଇ ଆସିଲେ ଏଠି ଏ ଯେଉଁ ଏରିଆ ଦେଖୁଛନ୍ତି ଆପଣ, ଏ ବନ୍ୟା ଏରିଆ, ଏଠି ଲୋକଙ୍କର ଆବଶ୍ୟକତା ବହୁତ ଅଛି, ଯାହା ସୁରଜ ହିଁ ତା ପୂରଣ କରିପାରିବ ଆମ ସମସ୍ତଙ୍କର ବିଶ୍ୱାସ ଅଛି। ସମସ୍ତଙ୍କର ବିଶ୍ୱାସ ଅଛନ୍ତି ଯୁବ ନେତା, କିନ୍ତୁ କେବଳ ପ୍ରାର୍ଥୀ ଯେତେବେଳେ ଓହ୍ଲାଉଛନ୍ତି ମଇଦାନକୁ ସେତେବେଳେ ଆସିବେ, ଘର ଘର ବୁଲିବେ, ସେଇଟା ହେବ ନାହିଁ, ପୂର୍ବରୁ କେତେ ଥର ଆସିଛନ୍ତି, କେତେ ଲୋକଙ୍କ ସହିତ ମିଶିଛନ୍ତି, ତାର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ସୁରଜ ଏବେ ଆସୁଛନ୍ତି ପ୍ରାର୍ଥୀ ଯେତେବେଳେ ହେଇସାରିଛନ୍ତି, କିନ୍ତୁ ପୂର୍ବରୁ ଯେତେବେଳେ ବିଷ୍ଣୁ ସେଠୀ ଥିଲେ ସେତେବେଳେ ଏଠି କାମ କେମିତି ଥିଲା, ପୂର୍ବରୁ ଆସିଛନ୍ତି କି ନାହିଁ, ସେ ପ୍ରତିକ୍ରିୟା ମଧ୍ୟ ଆପଣଙ୍କଠୁ ନେବେ। ବିଷ୍ଣୁ ସେଠୀ ଥିଲା ଅବସ୍ଥାରେ ବି ସେ ତାଙ୍କ ପୁଅ ସୁରଜ ସେଠୀ ଆସେ ପ୍ରତିବର୍ଷ ବନ୍ୟା ବାତ୍ୟା ଟାଇମ୍ରେ ସେ ଆସିକି ଭେଟନ୍ତି ଆମମାନଙ୍କୁ। ଆଉ BJD ବାଲା କେହି ତ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ଏ ବନ୍ୟା ବାତ୍ୟା ସମୟରେ ସୁଖ ଦୁଃଖରେ ସେ କେହି ନାହାନ୍ତି।
ଏ ଯାହା ସବୁ ପ୍ରଧାନ ପଞ୍ଚାୟତରେ ଯାହା ବିକାଶମୂଳକ କାର୍ଯ୍ୟ ହେଇଛି ସବୁ ବିଷ୍ଣୁ ଭାଇ ମନମୋହନ ସାମଲଙ୍କ ପିରିୟଡ଼ରେ ହେଇଛି। ସରକାର ତ କହୁଛନ୍ତି ଆମେ ବହୁତ କିଛି କରିଛୁ ଲୋକଙ୍କ ପାଇଁ, ମିଥ୍ୟା ପ୍ରତିଶ୍ରୁତି ସବୁ ମିଥ୍ୟା। ଧାମନଗର ପାଇଁ ଯୋଗ୍ୟ ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସେଠୀ ଯୋଗ୍ୟ। ସେ ଯୋଉ ଅବନ୍ତୀ ଦାସ କିଏ ତାକୁ ଏ ପଞ୍ଚାୟତରେ କି ଏଇ ବ୍ଲକରେ କେହି ଚିହ୍ନନ୍ତି ନାହିଁ, ଜାଣନ୍ତି ନାହିଁ। ସାଥୀ ଆମେ ତାଙ୍କୁ ଦମ, ସୁରଜ ସେଠୀ ଆମ ସୁଖ ଦୁଃଖର ସାଥୀ। ଏଠି ଯେହେତୁ ଭଦ୍ରକ ଖାସ କରି ଦେଖିବା ଦୁଇଟା କଥା ସାମ୍ନାକୁ ଆସେ, ଗୋଟେ ହେଉଛି ଚାଷ ଆଉ ଗୋଟେ ହେଉଛି ବନ୍ୟା। ସେ ସମୟରେ ଯିଏ ସୁଖ ଦୁଃଖର ସାଥୀ ହେଇଛି ସେମାନଙ୍କୁ ଏ ଲୋକଙ୍କର ଭୋଟ ଯିବ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ମାଉସୀମାନେ ମଧ୍ୟ ଆମ ସହିତ ଅଛନ୍ତି। ମାଉସୀ, ବିଭିନ୍ନ ଗ୍ରୁପ ହେଉଛି, ଆପଣ ମଧ୍ୟ SSG ଗ୍ରୁପ ହେଉ, ବିଭିନ୍ନ ଗ୍ରୁପ ସରକାରଙ୍କ ଯୋଜନାରେ ଥିବେ, କିନ୍ତୁ ବର୍ତ୍ତମାନ ଧାମନଗର ଫାଇଟ୍ ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣ କାହାକୁ ଜିତେଇବେ, କାହାକୁ ହରେଇବେ, ଏଥର ଆପଣଙ୍କ ବ୍ୟକ୍ତିଗତ ମତ କ'ଣ, କିଏ ବେଶୀ ଭରସା ଯୋଗ୍ୟ ହେଇପାରୁଛି? ଆମର ସରୋଜ ବ୍ୟକ୍ତିଗତ ଯୋଗ୍ୟତା ହେଇପାରିବ, ତାପରେ ସିଏ ଆମ ଦୁଃଖ ସୁଖରେ ସାଥୀ ହେଇଛି, ତାକୁ ଆମେ ବି ଯାହା ବି ହଉ ଆମେ ତାକୁ ଆଣିବୁ। କ'ଣ କ'ଣ ଆପଣଙ୍କ ପାଇଁ କରିଛନ୍ତି? ଆମର ବହୁତ ବହୁତ ଉପକାର ସେ କରିଛନ୍ତି। ହଁ, ତା ଆମକୁ ତ ନେଇକି ରଖିଲା, ଆମେ ତ ଛୋଟା ନେଙ୍ଗଡ଼ା ଭଲ ମନ୍ଦର ଚାହିଁଲା, ଆମେ କାହିଁକି ତାକୁ ଆଉ ଇଏ କରିବାକୁ ଯିବୁ, କରିମୁନୁ ଆମେ ଆଉ ତାକୁ ଖୋପାଡ଼ି ଦେବୁ ମାଛ? ଯେହେତୁ ସମସ୍ତେ ପ୍ରାର୍ଥୀ ଓହ୍ଲାଇଛନ୍ତି ନିର୍ବାଚନକୁ, ନା ଆମର ସିଏ ଆସିବ, ଆମର ଆପଣଙ୍କର ଭରସା? ଆମର ଭରସା ନିହାତି। ମହିଳାମାନଙ୍କର ଖାସ କରି ମହିଳା ଭୋଟକୁ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ, ରାଜନୀତି କଥା ଯେତେବେଳେ ଆସେ, ତେଣୁ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ବହନ କରେ ଭୋଟ। ମାଉସୀ, ଆପଣଙ୍କର ମତାମତ କ'ଣ, ଏଥର ଯେହେତୁ ସମସ୍ତେ ପ୍ରାର୍ଥୀମାନେ ଟାଣୁଆ ଅଛନ୍ତି, ସମସ୍ତେ ଘର ଘର ବୁଲୁଛନ୍ତି, କ'ଣ ଆଶା ଦେଉଛନ୍ତି ଆପଣଙ୍କୁ? ଆମର ଆମ ଜାତି ଭାଇ ଆମ ପୁଅ ଭଳିଆ ଛିଡ଼ା ହେଉଛନ୍ତି, ଆମେ ତାଙ୍କୁ ଚାହୁଁଛୁ ସେ ଜିତି ଯାଆନ୍ତୁ। କ'ଣ କ'ଣ ଆପଣଙ୍କ ପାଇଁ ମାଉସୀ କରିଛନ୍ତି? କରିଛନ୍ତି ଯେ ଆମକୁ ରୋଡ଼ ନଥିଲା, ରୋଡ଼ କରିଦେଇଛନ୍ତି, ଆମେ ଯାଇପାରୁନଥିଲୁ ଦର୍ଶନୀ ବୋଲି ଅଛନ୍ତି, ଅଛି ପାଣି ପୋଲ ଦେଇଛନ୍ତି, ରାସ୍ତା ଦେଇଛନ୍ତି, ଆମ ଦାଣ୍ଡ ହାଟ ପଡ଼ିଛନ୍ତି, ପକ୍କା କରିଦେଇଛନ୍ତି। ଯିଏ ଲୋକଙ୍କ ସାଥିରେ ଅଛନ୍ତି ସେମାନେ ତାଙ୍କୁ ଭୋଟ ଦେବେ। ଆଉ ମଧ୍ୟ ମୁଡ୍ ପରଖିବା ଯେଉଁମାନେ ଆମ ସହିତ ଅଛନ୍ତି। ମାଉସୀ, ଆପଣଙ୍କ ଗାଁକୁ ରୋଡ଼ ହେଇଛି, ରାସ୍ତା ଭଲ ହେଇଛି, ସ୍କୁଲ ପିଲାମାନେ ପାଖକୁ ଯାଉଛନ୍ତି, ଆଉ କ'ଣ ଆବଶ୍ୟକତା ଅଛି? ଯେଉଁ ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି କ'ଣ ଦେଉଛନ୍ତି? ଆମର 20 ବର୍ଷ ହେଲା, ଆମେ ଯେଉଁ 40 ଟଙ୍କା ଆମର ଅଶୋକ ଭାଇ ଜିତି ଆସିଛନ୍ତି, ଆମେ ତା ସୁଖ ଦୁଃଖର ଆମେ ସାଥୀ, ଆମେ ତା ସୁଖ ଦୁଃଖର ସବୁ ସାଥୀ। ଆମର ବିଷ୍ଣୁ ଭାଇ ତା ପୁଅକୁ ଆମେ ପଦ୍ମଫୁଲରେ ଜିତେଇବାକୁ ନିର୍ବାଚନ ମଣ୍ଡଳୀରେ ଆମେ ଯୋଗ୍ୟ ଅଛୁ, ସମସ୍ତଙ୍କର ଇଚ୍ଛା ସେଇଟା ନିହାତି। ଲୋକମାନଙ୍କ ମନରେ ଉଷ୍ମତା ମଧ୍ୟ ବଢୁଛି, କାହିଁକି ନା ଆଉ କମ୍ ସମୟ ରହିଲା, ଯେହେତୁ ଭୋଟ 3 ତାରିଖରେ ଦେବେ, ଭୋଟ ଗଣତି ପ୍ରକ୍ରିୟା ମଧ୍ୟ ରହିବ, ତେଣୁ ଆଉ ଜଣଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ମତାମତ କ'ଣ, ଏଥର ଭୋଟ କେମିତି ରହିଛି, କେମିତି ଆପଣଙ୍କର ମନ କ'ଣ ରହିଛି, କାହାକୁ ଭୋଟ ଦେବେ? ଆମେ ଭୋଟ ଦେମୁ ଆମ ସେଇ କ'ଣ କାମ କରିଛନ୍ତି ଆପଣଙ୍କ ପାଇଁ, ଆମ ପାଇଁ ଦୁଃଖରେ ଅଛନ୍ତି ସୁଖରେ ଅଛନ୍ତି, ଆମେ ଏତିକି ଆମେ ଚାହୁଁଛୁ, ଆମ ଛୁଆ ରହିଛନ୍ତି ଆମେ ରହିଛୁ, ଭୋଟ ତାଙ୍କୁ ଯିବ। ଖିଚିଡି ଦଉଛନ୍ତି, ତରକାରୀ ରାନ୍ଧିକି ଦଉଛନ୍ତି, ଚୁଡା ମୁଡି ସବୁ ରକମର ଦଉଛନ୍ତି, ଆମେ ସେ ଛୁଆ ଟିକେ ଆମର ତ ବେଳୁରୁ ରହିଛୁ ସେଇଆକୁ ଜିତେଇମୁ, ଏତିକି ଆମର ହଉଛି ପ୍ରାର୍ଥନା। ନିହାତି ଭାବରେ ଲୋକଙ୍କ ମନରେ ସେ ଉତ୍ସାହ ଅଛି, ସେ ଖୁସି ଅଛି, କାହିଁକି ନା ଯେତେବେଳେ ଦିନେ ଦିନେ ସମୟ ଗଡ଼ୁଛି ସେତେବେଳେ ମାହୋଲ ମଧ୍ୟ ଉଷ୍ମତା ବଢ଼ୁଛି, ରାଜନୀତିର କଥା, ତେଣୁ ପାଣିପାଗ କେତେବେଳେ ବି ବଦଳି ଯାଇପାରେ, ଲୋକଙ୍କର ଆଶା, ଲୋକଙ୍କର ବିଶ୍ୱାସ, ଲୋକଙ୍କର ଭରସା ମଧ୍ୟ ବଢ଼ୁଛି। ମଉସା, ଏଥର ପାଣିପାଗ କ'ଣ ରହିଛି ରାଜନୀତିର, କେମିତି ଭୋଟ ପ୍ରଥା ତାଙ୍କୁ କ'ଣ ରହିଛି ଆପଣଙ୍କ ମନବୃତ୍ତି? ଠିକ ଅଛି, ଆମେ ବିଜେପି କି ଭୋଟ ଦେବାକୁ ମାନେ ବହୁତ ଭରସା କରିଛୁ, ଗାଁରେ ଡେଭଲପମେଣ୍ଟ ହବ ମାନେ ହେଇଛି ଆଉ ହବ, ଘର ଦ୍ୱାରା ଆମର ଇନ୍ଦିରା ଆବାସ ପାଇଛୁ ତାଙ୍କ ପିରିୟଡ଼ରେ, ଏଇଭଳିଆ ଯୋଜନା ଅଛି, ଆମ ଭରସା ଅଛି, ନିହାତି ଭାବରେ ଭରସା ଅଛି। ଯେଉଁ ପ୍ରାର୍ଥୀଙ୍କୁ ହେଲେ ଜିତେଇବେ ସେଇ ପ୍ରାର୍ଥୀ ସୁଖ ଦୁଃଖରେ ସହାୟକ ହବା ନିହାତି ଦରକାର, ତେଣୁ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏବେ ଯେତେବେଳେ ରାଜନୀତିର ପାଣିପାଗ ବଦଳୁଛି ସେତେବେଳେ ଭୋଟ ବର୍ତ୍ତମାନ ଆପଣ ଦେବେ, ଆପଣ ହେଉଛନ୍ତି ଜନତା,
ତେଣୁ କ'ଣ କହିବେ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ରାଜନୀତିରେ? ବର୍ତ୍ତମାନର ସ୍ଥିତି ତ ସମସ୍ତେ ଚାହିଁବେ ସମସ୍ତଙ୍କୁ ଜିତେଇବା ପାଇଁ, କିନ୍ତୁ ଆମେ ଚାହୁଁଛୁ ବାପ ଛୁଆଙ୍କ ପୁଅ ସିଏ ଜିତିବା ନିହାତି ଦରକାର। ଏତେ କମ୍ ବୟସରେ କୌଣସି ପିଲା ଠିଆ ହେଇନାହାନ୍ତି ବିଧାୟକର, ଆଉ ସେ ଧୈର୍ଯ୍ୟର ସହିତ ଠିଆ ହେଇଛନ୍ତି, ଲୋକଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପାଇ ସେ ଠିଆ ହେଇଛନ୍ତି, ସେ ଜିତିବା ନିହାତି ଦରକାର। ଆଉ କ'ଣ ଗାଁର ଆବଶ୍ୟକତା ଅଛି ଫନି କଥା? ଆବଶ୍ୟକତା ତ ଯେତେବେଳେ ଯେଉଁ ଲୋକ ଯାହା ଚାହୁଁଛନ୍ତି ସେ ଦେଉଛନ୍ତି, ସରପଞ୍ଚ ଆମକୁ ତାଙ୍କ ମାଧ୍ୟମରେ ଆଣିକି ଦେଉଛନ୍ତି। ଆସିଲେ ନା ନାହିଁ ଆପଣଙ୍କ ସହିତ ଆଲୋଚନା? ଆପଣ ବିଜେଡି ବାଲା ଆସୁଛନ୍ତି, କ'ଣ ପ୍ରତିଶ୍ରୁତି ଏଥର ଦେଉଛନ୍ତି? ସେମି ପାଇଁ ଏମିତି କଥା କିଛି ହେଇନାହାନ୍ତି, ଆଉ ଇଏ ପ୍ରଧାନୀ ପଞ୍ଚାୟତରେ ସେମିତି ନାହିଁ ଯେ ପ୍ରତିଶ୍ରୁତି ଦେବେ। ଆମର ସରପଞ୍ଚ ଉପରେ ପୁରା ବିଶ୍ୱାସ, ସରପଞ୍ଚ ତାଙ୍କ ମାଧ୍ୟମ ଦେଇ ସବୁ କରନ୍ତି। ବିଷ୍ଣୁ ସେଠୀ ପୁଅ ଆମକୁ ସବୁ କିଛି ଦେବେ, ସରପଞ୍ଚ ମାଧ୍ୟମରେ ସବୁ ଆସିବ। ଭୋଟ ପାଇଁ ଆପଣଙ୍କ ଆମେ ଚାହିଁଲେ ଆମକୁ ଯାହା ଚାହିଁଛୁ ଯେତେବେଳେ ସେମାନେ ଦେଇଛନ୍ତି, ଆସିକି ବି ଠିଆ ହେଇଛି, ସୁଖ ଦୁଃଖରେ ବି ଠିଆ ହେଇଛି, ସୁଖ ଦୁଃଖରେ ସାଥ ଦେଇଛନ୍ତି। ଶେଷ ପ୍ରତିକ୍ରିୟା ମଧ୍ୟ ଆଡ଼କୁ ଯିବା। ମ୍ୟାଡ଼ାମ, ଏ ଯେଉଁ ସମସ୍ତଙ୍କର ଗୋଟେ ପ୍ରତିଶ୍ରୁତି ଥାଏ, ନିର୍ବାଚନ ଆସିଲେ ନେତାମାନଙ୍କର ଘରେ ମାହୋଲ ବଢ଼େ, ଘରକୁ ସମସ୍ତେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଗାଁରେ ଯାହା ଯାହା ହେଇନାହିଁ ଆପଣଙ୍କୁ ଲାଗୁଛି ଯେତେବେଳେ ମଇଦାନରେ ଯେଉଁ ନେତା ଆସିବେ ସେ ପୂରଣ କରିବେ? ନାହିଁ, ବିଜେଡି ବାଲା ତ ଆସିଲେ ଆମେ ତ ଚାହିଁପାରୁନୁ ଯେ ସେ ଆମ ଆଶାକୁ ପୂରଣ କରିବେ ବୋଲିକି, ନା ସେ ତ ଆମ ଏବେ ବର୍ତ୍ତମାନ ପାଇଁ ଆଜି ଆସିକି ଆଉ 8-10 ଦିନ ରହିଲା, କିନ୍ତୁ ସେ ବି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ଆମ ଏରିଆକୁ, କିନ୍ତୁ ସୁରଜ ସୂର୍ଯ୍ୟବଂଶୀ ହିଁ ଆସିଛନ୍ତି, ଆସିକି ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି, ବି ସେ ଆମ ସହିତ ବି ମିଶିଛନ୍ତି, ତାପରେ ସେ ବି ଆମକୁ ଭଲ ମନ୍ଦ ବହୁତ କିଛି। ଆମର ଏଇଟା ପାଣି ଏରିଆ, ପ୍ରଥମ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆମର ଏଇଟା ପାଣି ଏରିଆ, ଯେହେତୁ ସେ ଆସିକି ଆମ ସହିତ ସବୁ ସୁଖ ଦୁଃଖରେ ସାଥି ହେଇଛନ୍ତି, ପାଣିରେ ପଶିକି ବେକେ ବେକେ ପାଣିରେ ପଶିକି ବି ଲୋକମାନଙ୍କୁ ସାହାଯ୍ୟ କରିକି ଯାଇଛନ୍ତି, ଯାହା ବି ହେଲେ ତାଙ୍କୁ ଦେବା ପାଇଁ ସମସ୍ତେ ବି ଚାହିଁବେ। ଓକେ ମ୍ୟାଡ଼ାମ, ସମସ୍ତେ ଯେତେବେଳେ ଚାହୁଁଛନ୍ତି ଗୋଟିଏ ଲୋକଙ୍କୁ, କିନ୍ତୁ ଅନେକ ଲୋକ ଆହୁରି ଅଛନ୍ତି ଏ ପଞ୍ଚାୟତକୁ ଛାଡ଼ିକି, ଆଉ ଅନ୍ୟ ପଞ୍ଚାୟତ ବି ଅଛି, ସେମାନଙ୍କର ଆଶା ଭରସା ମଧ୍ୟ ଅନେକ ନେତା ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ମଧ୍ୟ ରହୁଛି। ଆପଣଙ୍କର ଶେଷ ପ୍ରତିକ୍ରିୟା ମ୍ୟାଡ଼ାମ, କ'ଣ ଦେଖିକି ଆପଣ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ? ଆମେ ଆମକୁ ସେ ସବୁକିଛି ଦେବ ବୋଲି ଆମେ ଆଶା ଭରସା ଅଛି, ସେଥିପାଇଁ ଆମେ ସୁଯୋଗ ଦେବା ପାଇଁ ଭୋଟ ସ୍ଥିର କରିସାରୁଛୁ। ଆମର ଡେଟ୍ ନେଇ ଆମେ କିଛି ପାଇମୁ ବୋଲି ଆଶା ରହିଛି ତାଙ୍କ କତିରୁ, ଆଉ କିନ୍ତୁ ବିଜେଡ଼ି ବାଲାଙ୍କ କତିରୁ ଆଶା ନାହିଁ, କାରଣ ଆମକୁ ଦେବେ ବୋଲି ଆମକୁ ସେ ପ୍ରତିଶ୍ରୁତି ନାହିଁ। ଯେତେ ଯୋଜନା ଆସି ଆପଣଙ୍କ ପାଖକୁ ଆସିନି, ଯାହା କରିଛି ବିଜେପି କରିଛି, ପାଣି ସମୟରେ କୋଭିଡ଼ ସମୟରେ ନାହିଁ, ପାଣି ସମୟରେ ସବୁ ଆସିନି, ସରପଞ୍ଚ ଯିଏ ଆମକୁ ସାହାଯ୍ୟ କରିଛନ୍ତି, ଭଲ ମଧ୍ୟ ସାହାଯ୍ୟ ଯେତିକି ଆସୁଛି ସବୁ ସରପଞ୍ଚ ହିଁ କରୁଛି। ସମସ୍ତଙ୍କର ଗୋଟେ ଇଚ୍ଛା ଆଶା ରହିଛି ଯେ ଯୁବ ନେତା ଆସିଲେ ହୁଏତ ଲୋକଙ୍କ ଦୁଃଖ ବୁଝିବେ, ଲୋକଙ୍କ ସମସ୍ୟା ବୁଝିବେ, ଯେହେତୁ ପୂର୍ବରୁ ମଧ୍ୟ କହିଥିଲି ଯେମିତି ଭଦ୍ରକ କଥା ଆସିଲେ ଗୋଟେ ହେଉଛି ପାଣି ଆଉ ଗୋଟେ ହେଉଛି ଚାଷର ସମସ୍ୟା ରହିଥାଏ, ଯେତେବେଳେ ବର୍ଷା ଆସେ ଭାଇନା ସେତେବେଳେ ଏଇ ଏରିଆରେ ଆମେ ଦେଖିଛୁ ପାଣି ବହୁତ ହୁଏ, ଲୋକମାନେ ନାହିଁ ନଥିବା ଅସୁବିଧା ମଧ୍ୟ ଭୋଗିଥାନ୍ତି, ଛାତ ଉପରେ ରହିଥାନ୍ତି। ଏବେକାର ସ୍ଥିତି କ'ଣ, ଯୁବ ନେତା ଆସିଲେ ଯାହାକୁ ଆପଣ ବାଛୁଛନ୍ତି କେତେ ଆପଣଙ୍କ ସହିତ ସହଭାଗିତା କରିବେ? ସୁରଜ ସୂର୍ଯ୍ୟବଂଶୀ ଆସିଲେ ଆମର ବିଶ୍ୱାସ ସେ ଆମ ବନ୍ୟାରେ ବାତ୍ୟାରେ ସବୁରେ ସାହାଯ୍ୟ କରିପାରିବ। ଆମ ଗାଁଟା ବନ୍ୟା ହେଲେ ଆମେ କେଉଁଠି ଯାଇପାରୁନ, କିଏ ଜଣେ ବେମାର ପଡ଼ିଲା ସେ ବି ମରିଯାଇପାରେ, ସେଇଥିପାଇଁ ତାକୁ ଆମେ ସବୁବେଳେ ଚାହୁଁଛୁ। ସେ ବି ଆମର ଆମ ଗାଁ ପାଇଁ, ଆମ ଗଡ଼ ପାଇଁ, ଆମ ଧାମନଗର ବ୍ଲକ ପାଇଁ, ଆମ ପ୍ରଧାନୀ ପଞ୍ଚାୟତ ପାଇଁ ସେ ଆମେ ସୁରଜ ସୂର୍ଯ୍ୟବଂଶୀ ଦରକାର। ଭୋଟ ଦେବା ପାଇଁ କେତେ ଉତ୍ସାହ ରହିଲା? ଆମେ ବହୁତ ଉତ୍ସାହ ଅଛୁ, ଗାଁରେ ରାଜନୀତିର ମାହୋଲ ହେଲାଣି ନା ନାହିଁ? ବହୁତ ହେଲାଣି 100ରୁ 100। ସେଇ ଇଲେକ୍ସନ୍ ପାଇଁ ଆମେ ଏଠି ତାଙ୍କ ପଛରେ ପୁରା ସୁରଜ ସୂର୍ଯ୍ୟବଂଶୀ ପଛରେ ଆମେ ଧାଇଁଛୁ, ଆମକୁ ଯେମିତି ସୁରଜ ସୂର୍ଯ୍ୟବଂଶୀ ଦରକାର। ତିନି ଦଳର ପ୍ରାର୍ଥୀ ଆସିଲେଣି? ନାଇଁ, କେହି ଆସିନାହାନ୍ତି, ଯିଏ ଖାଲି ଆସୁଛନ୍ତି ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିନ୍ତୁ ଫମ୍ପା ସୁରଜ ସୂର୍ଯ୍ୟବଂଶୀ ସବୁବେଳେ ଆସିକି ଆମ ସାଥିରେ ଅଛି, ସବୁବେଳେ ଆସିକି ଆମ ପାଖରେ ରହୁଛି, ସେ ଆମ ଦୁଃଖ ସୁଖରେ ସମିତି ଫୋନ୍ରେ ଆମ ସରପଞ୍ଚ ଦ୍ୱାରା ସବୁ ପ୍ରକାର ସେ ବୁଝୁଛି, ଆମ ଗାଁର ଖବର ସବୁ ସୁରଜ ସରପଞ୍ଚ ଆମ ପ୍ରଧାନୀ ପଞ୍ଚାୟତ ଅଶୋକ ପଣ ସରପଞ୍ଚ ଦ୍ୱାରା ସବୁ କଥା ବୁଝି ସେ ସବୁବେଳେ ବୁଝୁଛି ଆମ କଥା। ଆଜ୍ଞା ଆଜ୍ଞା, ନିହାତି ଭାବରେ ଇଏ ଥିଲା ପ୍ରଧାନୀ ପଞ୍ଚାୟତର ୱାର୍ଡ ନମ୍ବର 2ର ଲୋକଙ୍କର କଥା, ଲୋକଙ୍କର ବ୍ୟଥା। 22 ବର୍ଷ ଧରି ଯାହା ଶାସନକାଳ ସମୟରେ କ'ଣ ଯୋଜନା ପହଞ୍ଚିଛି, କ'ଣ ନ ପହଞ୍ଚିଛି, କେଉଁ ରାଜନେତା ଆସିଛନ୍ତି, ପାଣି ସମସ୍ୟା କଥା କୁହନ୍ତୁ, ଘେରାବନ୍ଦୀ ଯେତେବେଳେ ଜଳବନ୍ଦୀ କଥା ହଉ, ବା ଚାଷ ସମସ୍ୟାରେ କିଏ ଲୋକଙ୍କ ସହାୟତା କରିଛି, ଏସବୁର ଅଙ୍କ କଷାକଷି ସରିଛି। ଆଉ କିଛି ଦିନ ଅପେକ୍ଷା, ଲୋକ ଭୋଟ ଦେବେ ଏବଂ ଜବାବ ମଧ୍ୟ ରଖିବେ। ଯେଉଁମାନେ ଏଠି ପ୍ରାର୍ଥୀ ଆସୁଛନ୍ତି ଏବଂ ଭୋଟ ମାଗୁଛନ୍ତି, କାହାକୁ ଜିତେଇବେ, କାହାକୁ ହରେଇବେ, ଏଇ ଲୋକ ହିଁ ତାର ସ୍ଥିରୀକୃତ କରିବେ। ଆପଣ ଦେଖୁଥିଲେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଧାମନଗର ଫାଇଟ୍। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ନମସ୍କାର।